Hello friends, welcome back to my YouTube channel Krishna Lifestyles। ଆଜି ମୁଁ ମିଠା ଆମ୍ବ ଆଚାରର ଏକ ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ କିପରି ପ୍ରସ୍ତୁତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି like, comment, share and subscribe କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ ଅଧ କିଲୋ ଆମ୍ବକୁ ନେଇଛି। ଆମ୍ବକୁ ଭଲ ଭାବରେ ଧୋଇକି ଗୋଟିଏ ପନିକି ସାହାଯ୍ୟରେ ତାକୁ ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ କାଟିକି ରଖିଥିବା ଆମ୍ବରେ କିଛି ଲୁଣକୁ ଦେଇଦେବା, କିଛି ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ପ୍ଲେଟ୍ ଦ୍ୱାରା ତାକୁ ଘୋଡ଼ାଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ୍ବରୁ ସବୁ ପାଣି ବାହାରି ଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ସବୁ ପାଣିକୁ ଭଲ ଭାବରେ ଛାଣିଦେବା। ଏବେ ଦେଖନ୍ତୁ, ସବୁ ପାଣି ଭଲ ଭାବରେ ଛାଣି ହୋଇଯାଇଛି। ଏବେ ଗୋଟେ କଡ଼ାଇ ସାହାଯ୍ୟରେ ଜିରା, ସୋରିଷ, ପାନମଧୁରୀ ଓ ମେଥିକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାଜିକି ରଖିଥିବା ସବୁ ମସଲାକୁ ଦେଇଦେବା ଓ ତାକୁ ଏବେ ଗୋଟେ ଫାଇନ୍ ପେଷ୍ଟ ବନାଇଦେବା। ଦେଖନ୍ତୁ, ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ସବୁ ମସଲାକୁ ଆମ୍ବରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ପକାଇଦେବା। ଏବେ ମୁଁ ଚିନିକୁ ମୋ ହିସାବରେ ପକାଉଛି। ଆପଣ ଚାହିଁଲେ ମଧ୍ୟ ଆପଣ ଆପଣଙ୍କ ହିସାବରେ ଚିନିର ପରିମାଣକୁ କମ୍ ବେଶୀ କରିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ନେଇଯାଇଛି। ସେଥିରେ କିଛି ସୋରିଷ ତେଲକୁ ମୁଁ ଦେଇଦେଉଛି। ଏବେ ଆମର ତେଲ ଗରମ ହୋଇ ଆସିଲାଣି। ସେଥିରେ ଏବେ କିଛି ପାନମଧୁରୀକୁ ଦେଇଦେବା, କିଛି ଲଙ୍କା ଗୁଣ୍ଡକୁ ଦେଇଦେବା। ଆଗରୁ ଆମ୍ବରେ ମୁଁ ହଳଦୀ ପକାଇଥିଲି, ସେଥିପାଇଁ ଏବେ ଅଳ୍ପ କିଛି ହଳଦୀକୁ ପକାଇ ଦେଉଛି। ଏବେ ସେଥିରେ କିଛି ହେଙ୍ଗୁକୁ ଦେଇଦେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଫୁଟଣ ସବୁକୁ ଆମ୍ବରେ ଦେଇଦେବା। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଜାର୍ରେ ସବୁ ଆମ୍ବକୁ ରଖିଦେବା। ମୋ ପାଖରେ କାଚର କିଛି ଜାର୍ ନଥିଲା, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ଗୋଟେ ଜାର୍ରେ ରଖିଛି। ଆପଣ ଚାହିଁଲେ ମଧ୍ୟ ରଖିପାରିବେ। ଏବେ ଆମେ ଆଚାରକୁ 6ରୁ 7 ଦିନ ଯାଏଁ ଖରାରେ ରଖିବା। ଜାର୍ଟିକୁ ଏଭଳି ଭାବରେ ତଳକୁ ଉପର କରିବେ, ଯାହାଦ୍ୱାରା ମସଲା ଗୁଡ଼ିକ ଚାରିଆଡ଼େ ଭଲ ଭାବରେ ମିଶିଯିବ।